नमस्कार, तर्के बहु दूर कार्यक्रम गोटे नुआ अध्याय को आपण मान स्वागत करुच्ची। कहा जाए जीवन सबुठारु बड़ी बड़ साधना हेउची त्याग। माँ टीए अनेक त्याग स्वीकार करे तार पिलाटी को बड़ करिबा पाए। बापा टीए अनेक त्याग स्वीकार करे तार परिवार को प्रतिपोषण करिबा पाए। बॉर्डर रे गोटे सैनिक अनेक त्याग स्वीकार करे, एपरिकी जीवन को मध्य त्याग करे देश को सुरक्षा देवाई। से भली ऋषि मुनि सिद्ध साधक विभिन्न पर्यायर अनेक अनेक प्रकार त्याग स्वीकार करती। तद्वारा कहा जाए काले समाजर बहुत लाभ हुए। सतरे जो मैंने त्याग स्वीकार करती से मैंने खूब उच्च मना, खूब उच्चकोटीर मनीष ना नाई बोका। ए कथाटी काहीक उठिला, अरे जड़े जदि मरीगला जीवन त्याग करदेला तापर तो तापाई भोग करने को आई ना। तेणु त्यागर प्रकृत अर्थ को आसतु आज खोजा चेष्टा करवा। आम गहन को स्वागत करवा आम अतिथि मानू। आम मान गहणे अच्छा समाजसेवी सुलेखिका सुवक्ता डॉक्टर चिदात्मिका खटुआ। मैडम नमस्कार। नमस्कार। स्वागत करवा उत्कल विश्वविद्यालय संस्कृत विभाग प्रोफेसर डॉक्टर सुभाष चंद्र दास महोदय को। सर नमस्कार, स्वागतम। नमस्कार। आपण मानक कार्यक्रम को स्वागत करुच्ची आउ थे। प्रथम मु जानवा को चाहिए 30 सेकेंड भितर मत नाक चाहिए। सुभाष सर आपण ए विषय कौन भावती विषय संपर्क में? त्याग एक स्तंभ जीवन को तैयारी करिवारे त्यागर महत्व अनन्य अपरिहार्य। तेणु जीवन को आम जब भल बचा चाहिबा प्रति स्तर रे आमर त्यागर आवश्यकता रही। आम प्रथम घर भितर ही से त्याग को आम देखि था। तेणु त्यागर महत्व आमर जन्म ठारु अंतिम यात्रा पर्यंत त्यागर सेवार महत्व ए अभिसंवादित। समस्त एकमत हेबे जे बिना त्यागर जीवन सार्थक होना। त्याग जीवन को सार्थक करे बोली आपण मत दौंट। ठीक अच्छे, कौन कहिबे चिदात्मिका मैडम? त्यागर गोटे सुंदर परिभाषा अच्छे, जी त्याग करे भल पाइबापी करे और भल पाइबा किए जी निज ठार अन्न मानक भल पाए सी ताप त्याग कै। त्यागर आउ गोटे परिभाषा अच्छे सक्सेस लाइफ रि किसी करवाक चाहे ताप से त्याग कै। आउ गोटे त्यागर परिभाषा अच्छे कर्म। यही तीन टी जिनसर त्यागर हूँ परिभाषा। मु डिटेल्स डेफिनेटली आम जा कि गोटे मनीष त्याग कै सदी भगवान निजे त्याग कर आसी। आम महाभारत जाऊ कि रामायण जाऊ सबुठ देखे त्यागर प्रथम परिभाषा हूँ भल पाइबा। ठीक अच्छे, गभीर को आसतु जीवा। मो विचार रे जो लोकटी त्याग करे धरि नियंतु गोटे घरे दी भाई, बड़ भाई त्याग स्वीकार कले सान भाई को पाठ पढ़वे साहय कले मनीष कले सान भाई मनीष हला से तार खुशी चलिले भलरे खाइले पीले। किंतु बड़ भाई आर्थिक अनाटन बा दुखरे पड़ी साहय कले समाज एमती उदाहरण से परिपूर्ण हो अच्छा। तेब एटि त्यागर मूल्य रहा कौटी? सुभाष सर आम जो देखा जे गोटे परिवार रे दुईटी भाई बड़ भाई साहय कर तार पिला को माने सान भाई की तार पिला भली सान भाई की भाविक सी साहय कर सी बड़ हेला तार से जो साहय नहीं जो बड़ भाई त्याग को सी स्वीकृति दौनी। ये है बड़ समस्या आज जुग में आधुनिक जुगर गोटे बड़ समस्या। आमर त्यागर मूल्य कौन किसी ना बड़ भाई जो सी सैक्रिफाइस कला जोटा त्याग बोली कहगला सान भाई पढ़ापढ़ी हो सान भाई जीवन को तैयारी करे ता बड़ हेला सान भाई भूलीगला। तेणु भूली जावाटा मध्य एक अपराध एवं सी भूलीगला जिते बड़े सी बड़ भाई प्रति कर्तव्य कला कि ये प्रश्न सी तार प्रकृत ठीक कथा कहते बड़ भाई प्रति कर्तव्य कला ना यह एक अपराध। एमती अपराध आम देखुचे बापा माँ दुईज अनेक त्याग कर गोटे पिला जोड़िए पिला तीनोटी पिला जहाँ पिला अच्छा मनीष करें भी बुढ़ा बुढ़ी को परवर्ती काल में पचारूना। एमती अनेक गुड़िए त्याग देखुचे जो त्याग स्वीकार करा जाइथिले सुद्धा जो त्याग बलरे अन्य को सेवा देइथिले सुद्धा तार प्रतिदान मिलूनी तार कौनसी उपकार मिलूनी। कौन कहिबे चिदात्मिका मैडम त्याग करिबा बोकामी नुहे कि? प्रथम कथा होउची त्याग सहित जदि आपण गोटे आशा रखुचंदी आपण जोटा कहले कि मो जे भाई को पढ़ोचे भाई मते काली पोसिबो
ପୁଅକୁ ପଢ଼ଉଛି, ପୁଅ ମୋତେ କାଲି ପୋଷିବ, ତ ସେଇଠି ଗୋଟେ ଆଶା ରହୁଛି। ତେବେ ଆପଣ ଗୋଟେ ଭବିଷ୍ୟତକୁ ସିକ୍ୟୁର୍ଡ କରିବା ପାଇଁ କରୁଛନ୍ତି, ତାକୁ ସେଇଠି ତାଗର ଆପଣ ବ୍ୟାଖ୍ୟା ଦେଇପାରିବାନି। କାହିଁକି ଗୋଟେ ବହୁତ ସୁନ୍ଦର ମୁଁ ମହାଭାରତ କଥା କହିବି। ଯେତେବେଳେ ମହାଭାରତ ଯୁଦ୍ଧ ହେଲା, କର୍ଣ୍ଣକୁ ଥରେ ପଚାରିଲେ ଯେ କୃଷ୍ଣ କହିଲେ କି ସିଏ ତାଙ୍କର ଦୁଃଖ କଥା କହିଲେ ଯେ ମୁଁ ରାଜବଂଶ ରହିଛି, କୁନ୍ତୁ ମୋତେ କୁନ୍ତୀ ମା ମୋତେ ପରିତ୍ୟାଗ କଲେ, ମୁଁ ଏମିତି ଏମିତି ଜୀବନ ସାରା କଷ୍ଟ ରହିଛି, ସେଇଥିପାଇଁ ମୁଁ କୌରବ ମାନେ ଖରାପ ହେଲେ ମଧ୍ୟ ତାଙ୍କ ସାଥ ଦେଲି। କୃଷ୍ଣ ସେତେବେଳେ ନିଜେ ତାଙ୍କ ବିଶ୍ୱରୂପ ଦେଖିକି କହିଲେ, କହିଲେ ମୋ କଥା ଦେଖ, ମୁଁ ଛୋଟବେଳୁ ମୁଁ ମୋର ବୃନ୍ଦାବନରେ ମୁଁ ରାସ କରୁଥିଲି, ରାଧାଙ୍କୁ ଭଲ ପାଉଥିଲି, କିନ୍ତୁ ରାଧାଙ୍କୁ ତ୍ୟାଗ କଲି କାହିଁକି ମୋ କର୍ମ ଯୋଗେ, କାରଣ ମୋର ଯେଉଁ ପୃଥିବୀ ପକ୍ଷରେ ମୋର ଯେଉଁ ମାନବ ରୂପୀ ହେଇକି ମୁଁ ନାରାୟଣ ସ୍ୱୟଂ ନାରାୟଣ ମାନବ ରୂପୀ ହେଇଛନ୍ତି, ସେଠି ମୁଁ ମାନବ ରୂପୀ ହେବାର କାରଣ ହେଉଛି ମୋର କର୍ମ, କାରଣ ମୋତେ ଧର୍ମ ସ୍ଥାପନା କରିବାର ଅଛି। ଆଉ ଧର୍ମ ସ୍ଥାପନା ପାଇଁ ଆପଣ ଜାଣିଛନ୍ତି ମହାଭାରତରେ କେତେ କ'ଣ ଭଗବାନ ନିଜର ସ୍ୱୟଂ ଅବତାରକୁ ନ ଦେଖିକି ମଧ୍ୟ ସେ ନିଜେ ସାରଥୀ ହେଇକି ଭଗବାନ ଆଗକୁ ଯାଇଛନ୍ତି। ନାଇଁ ନାଇଁ, ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଆପଣ ତ୍ୟାଗର ପରିଭାଷାକୁ ବଡ଼ କରିବା ପାଇଁ ଚେଷ୍ଟା କରୁଛନ୍ତି, ମୁଁ ଆପଣଙ୍କୁ ମନା କରୁନି, କିନ୍ତୁ ତ୍ୟାଗ ଯଦି କୌଣସି ସ୍ୱୀକୃତି ନ ପାଇବ, ତ୍ୟାଗ ଯଦି କୌଣସି ସ୍ୱୀକୃତି ନ ପାଇବ, ତେବେ ତ୍ୟାଗ କରି ଲାଭ କ'ଣ? ଯେପରି ପୃଥିବୀ ମାତା, ଶୁଣନ୍ତୁ ଶୁଣନ୍ତୁ, ପୃଥିବୀ ମାତା ଅନେକ ତ୍ୟାଗ ସ୍ୱୀକାର କରୁଛି, ଆମେ ତାକୁ କର୍ଷଣ କରୁଛେ, ତାକୁ ଯାତନା ଦେଉଛେ, ତା ଉପରେ ବିଜୟ ବପନ କରୁଛେ, ତଥାପି ସେ ଆମକୁ ଶସ୍ୟ ଦେଉଛି। ତେଣୁ ଅନ୍ତତଃ ଆମେ ପୃଥିବୀକୁ ମାତା ବୋଲି ତ କହିବା, ମାତା ବୋଲି ଅନ୍ତତଃ ତ କହିବା, ତ୍ୟାଗ ବଦଳରେ ସିଏ ଆମର ମା ଡାକ ତ ଶୁଣିବ। ସେମିତି ଗାଈ ଆମକୁ କ୍ଷୀର ଦେଉଛି, ତ୍ୟାଗ ସ୍ୱୀକାର କରୁଛି, ତା ବାଛୁରୀର ପେଟରୁ କାଟି ଆମକୁ ଦେଉଛି, ଆମେ ତାକୁ ମାତା ବୋଲି ତ କହୁଛେ, ପୂଜା ତ କରୁଛେ, ତେଣୁ ତ୍ୟାଗର କିଛି ତ ପ୍ରତିଦାନ ରହିବ। ସୁଭାଷ ସାର୍, ତ୍ୟାଗର କିଛି ପ୍ରତିଦାନ ରହିବନି? ହଁ, ନିଶ୍ଚୟ ରହିବ। ସେଇଠି ସେଇ କଥାଟାକୁ ଯେଉଁ ମୁଁ କହୁଛି, ସେଥିରେ ପରୋପକାର କଥାଟା ଆସୁଛି। ସେ ଯେଉଁ ପରୋପକାରାୟ ବହନ୍ତି ନତ୍ୟଃ, ପରୋପକାରାୟ ଦୁହ୍ୟନ୍ତି ଗାଭଃ, ପରୋପକାରାର୍ଥ ମିଦମ୍ ଶରୀରମ୍, ଯେଉଁ କଥା ଆମେ କହୁଛେ ପରୋପକାରାର୍ଥ ପାଇଁ ଆମେ ସବୁ ଏଇ ଶରୀରଟାକୁ ଆମେ କରିବାକୁ ପଡ଼ିବ। ତେଣୁ ପରୋପକାର ହେଉଛି ଯେଉଁ ତ୍ୟାଗର ଏକ ମନ୍ତ୍ର ଯାହାକି ରହିକି ରହିଛି, ଯେ ଆମେ ତା ମାଧ୍ୟମରେ ପରୋପକାର କରୁଛେ। ଗାଈ ତ କେବେ ନିଜ କ୍ଷୀର ପିଉନି, ବର୍ଷା ଜଳ ଯେତେବେଳେ ପଡ଼ୁଛି ତଳକୁ ସିଏ ତ ଶସ୍ୟ ସାମଳା କରୁଛି, ସିଏ ତ ବର୍ଷା ଜଳ ନିଜକୁ କେବେ ପିଉ ନାହିଁ। ସେଇଭଳି ଭାବରେ ନଈ ତ ବୋହିଯାଉଛି, ସିଏ ତ କେବେ ନିଜ ଜଳକୁ ପିଉ ନାହିଁ। ତେଣୁ ଏଇଭଳି ଭାବରେ ଯେତେବେଳେ ସିଏ ଅନ୍ୟମାନଙ୍କ ପାଇଁ ସାକ୍ରିଫାଇସ୍ କରୁଛି, ସେଇଭଳି ଭାବରେ କଷ୍ଟ ଯାତନା ସହି ଯେଉଁମାନେ ଅନ୍ୟ ପାଇଁ ମାନେ ସ୍ୱୀକାର କରନ୍ତି, କଷ୍ଟକୁ ସ୍ୱୀକାର କରନ୍ତି, କର୍ମ କରିଥାନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ଭଲ ଫଳ, ପୁଣ୍ୟ ଫଳ ତାଙ୍କୁ ମିଳିଥାଏ। ଏଇଟା ପରୋପକାରର ଫଳ। ସେଇଥିପାଇଁ କୁହାଯାଇଛି ଯେ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନମ୍ ଦ୍ୱୟମ୍, ପରୋପକାର ପୁଣ୍ୟାୟ ପାପାୟ ପରପୀଡ଼ନମ୍। ତେଣୁ ପରୋପକାର ପୁଣ୍ୟାୟ, ତେଣୁ ପରୋପକାର ଯେତେବେଳେ ଆମେ କରୁଛେ, ତ୍ୟାଗ ଯେତେବେଳେ କରୁଛେ, ସେଥିରେ ପୁଣ୍ୟ ପ୍ରାପ୍ତି ଆମର ହେଉଛି। ଏବଂ ପାପାୟ ପରପୀଡ଼ନମ୍, ଯେତେବେଳେ ଆମେ ପାପ କାର୍ଯ୍ୟରେ ହେଉଛେ ବା ଯେତେବେଳେ ଆମେ ତାଙ୍କୁ ସ୍ୱୀକାର ଦେଉ, ସ୍ୱୀକାର କରୁନାହିଁ, ସ୍ୱୀକୃତି ଦେଉନାହିଁ ସେ ତ୍ୟାଗକୁ, ତାହେଲେ ସେଇଟା ପାପରେ ପରିଣତ ହୋଇଯାଉଛି, ତାହା ପରପୀଡ଼ନମ୍ ଭଳି ଆମ କାମ କରୁଛି। ତେଣୁ ସେଥିରେ ପାପ ଆଚରଣ ଆମେ କରୁଛେ, ପାପର ଫଳ ଆମକୁ ମିଳୁଛି। ତେଣୁ ଗୋଟେ ପୁଣ୍ୟର ଫଳ, ପାପର ଫଳ ଆମର ତ୍ୟାଗ ଭିତରେ ନିହିତ ଭାବେ ରହିଛି। ଆମେ ଆଜି ଆଲୋଚନା କରୁଛେ ତ୍ୟାଗ ସ୍ୱୀକାର କରିବା ଜୀବନରେ ଏହା ଏକ ବୋକାମୀ କି? ଏ ପ୍ରଶ୍ନ ଏଇଥିପାଇଁ ଉଠିଛି, ଧରିନିଅନ୍ତୁ ଜଣେ ଦେଶ କଲ୍ୟାଣ ପାଇଁ, ଜନକଲ୍ୟାଣ ପାଇଁ ଜୀବନ ତ୍ୟାଗ କଲା, ଆଉ ପାଞ୍ଚ ଜଣ ଭଲରେ ବଞ୍ଚନ୍ତୁ ବୋଲି ଜଣେ ଯଦି ନିଜ ଜୀବନକୁ ତ୍ୟାଗ କରିଦେଲା, ସିଏ ତ ନିଜେ ବଞ୍ଚିଲା ନାହିଁ, ଭଲ ମନ୍ଦ ଆଉ ଦେଖିଲା କ'ଣ, ଜାଣିଲା କ'ଣ? କ'ଣ କହିବେ ଚିଦାତ୍ମିକା ମ୍ୟାଡ଼ାମ? ଏଇଟା ମୁଁ କହିଲି ଆପଣଙ୍କୁ ବିଗିନିଂରୁ ବି କହି ଚାଲିଛି, ଗୋଟେ ଭଲ ପାଇବାରେ ହିଁ ତ୍ୟାଗ କରନ୍ତି ଜଣେ। ଦେଖନ୍ତୁ ଗୋଟେ ଝିଅଟି ଯେତେବେଳେ ବିଦା ହେଇକି ଯାଉଛି, ଯେତେ ଜୋରସେ ଲୋକ କାନ୍ଦୁଥିବେ, ଗୋଟେ ପୁଅଟି ଯେତେବେଳେ ବାହାରକୁ ଯାଉଛି କାମ କରିବା ପାଇଁ, ତା ପରିବାର ପୋଷଣ କରିବା ପାଇଁ, ସେତେବେଳେ ମଧ୍ୟ ଲୋକ ଏତିକି ଜୋରସେ ପ୍ରଲାପ କରୁନଥିବେ। କାହିଁକି? ସେଠି ଗୋଟେ ଦାୟିତ୍ୱ ଭାବ ଆସେ, ସେ ଜାଣେ ଯେ ମୋ କାନ୍ଦ ଉପରେ, ପୁରୁଷ ଉପରେ ଗୋଟେ କାନ୍ଧ ଉପରେ ଭାର ଥାଏ ଯେ ମୋ ପରିବାରର ଦାୟିତ୍ୱ ମୁଁ ନିଭେଇବି। ସେ ତାର ନିଜର ମାଆର ତ୍ୟାଗ କରେ କି ଘର ପରିବାରର ସୁଖ ତ୍ୟାଗ କରେ, ସହରରେ ରହୁ କି ଯେଉଁଠି ରହୁ, ଖଟିକିରି ପଇସାଟି ଆଣେ ଯେ ତାର ପରିବାର ପୋଷଣ ହୁଏ। ତ ସବୁ ଭାବନା, ଯେଉଁ ଭାବ ଥାଏ ତାର ଗୋଟେ ଭଲ ପାଇବା ଭାବ ଥାଏ। ଏଇ ଯେଉଁ ସାକ୍ରିଫାଇସ୍ ତ୍ୟାଗ କଥା କହୁଛେ ଆମେ, ବେସିକାଲି କ'ଣ ତାର ପରିଭାଷା ଯଦି ଆମେ ନିଜେ ବୁଝିପାରିବା, ମଣିଷ ପ୍ରତ୍ୟେକ ମଣିଷ ବୁଝିବା, ଯେଉଁଟା ସୁଭାଷ ସାର୍ କହିଲେ ପାପ ପ୍ରତି ତ ତ୍ୟାଗର ଗୋଟେ ପରିଣାମ ଅଛି, ଯେଉଁଟାକି ଆମେ ଯେହେତୁ କରିଛେ ଆମେ ଆଶା କରୁ ଗୋଟେ ଭଲ ପରିଣାମ ଆମ ପାଖକୁ ଆସୁ, ଯଦି ନ ଆସୁ ଆମେ ପାପି। ସୋ ପାପି କିଏ? ଯିଏ ଭୁଲିଲା ତ୍ୟାଗକୁ, ଯିଏ ଭୁଲିଲା ଜଣକୁ ଜଣର ଉପକାରଟାକୁ, ଯିଏ ଭୁଲିଗଲା, ପାପ ତା ମୁଣ୍ଡରେ ରହୁଛି। ଯିଏ ସାକ୍ରିଫାଇସ୍ କରିଛି ସିଏ ତ ପୂର୍ଣ୍ଣ ଭାବ ଭଗବାନଙ୍କର ଚରଣର ସହିତ ଭଗବାନଙ୍କ ଆଶୀର୍ବାଦ ସବୁବେଳେ ରହିଛି। ଠିକ୍ କଥା, ମୁଁ ଏ କଥାରେ ଆଉ ଗୋଟେ କଥା ଖାଲି ଯୋଡ଼ିବାକୁ ଚାହିଁବି। ପ୍ରକୃତି ଏ କଥାଟିକୁ ଏମିତି ତିଆରି କରିଛି ମ୍ୟାଡ଼ାମ୍,
ଧରି ନିଅନ୍ତୁ ଭଗବାନ ଗୋଟିଏ ଫୁଲରେ ରଙ୍ଗ ଦେଇଛନ୍ତି, ସେ ରଙ୍ଗ ଏଇଥିପାଇଁ ଦେଇଛନ୍ତି ସେ ଫୁଲ ନିଜ ରଙ୍ଗ ଦ୍ୱାରା ନିଜେ ଖୁସି ହେବନି, ସେ ଫୁଲରେ ଥିବା ରଙ୍ଗ ବା ରଙ୍ଗୀନ ଫୁଲ ଅନ୍ୟମାନଙ୍କୁ ଆକର୍ଷିତ କରିବ, ଅନ୍ୟମାନଙ୍କ ଆଖିକୁ ଆନନ୍ଦ ଦେବ, ଏପରିକି ମହୁମାଛିକୁ ଆକର୍ଷିତ କରି ଆଣି ମହୁ ଦାନ କରିବ। ଫୁଲରେ କେଉଁଠି ସୁବାସ ଅଛି ସେଇଟା ତ୍ୟାଗ କଲାପରେ ଫୁଲ ସେଇ ସୁବାସ ଦ୍ୱାରା ଆକର୍ଷିତ ହୋଇ ଅନ୍ୟମାନେ ତା ପାଖକୁ ଆସିବେ ଏବଂ ସ୍ୱୀକୃତି ଦେବେ, ଆହା ଏ ଫୁଲଟି କେଡ଼େ ସୁନ୍ଦର ବାସନା ଫୁଲ, ଏଇ ଫୁଲଟି କେଡ଼େ ରଙ୍ଗୀନ ଫୁଲ। ଅର୍ଥାତ୍ ଜଣେ ପ୍ରାକୃତିକ ଭାବେ ତ୍ୟାଗ ସ୍ୱୀକାର କଲେ ତାହା ଅନ୍ୟମାନଙ୍କ ଦ୍ୱାରା ଗୃହୀତ ହୁଏ, ଅନ୍ୟମାନେ ତ୍ୟାଗ କରିଥିବା ବ୍ୟକ୍ତିକୁ ସମାଜର ଉପାଦାନକୁ ସମ୍ମାନ ଦିଅନ୍ତି, କିନ୍ତୁ ମଣିଷ ହେଉଛି ସେ କୃତଜ୍ଞ ବ୍ୟକ୍ତି ଯିଏ ତା ପାଇଁ ତ୍ୟାଗ କରିଥିବା ବ୍ୟକ୍ତିକୁ ତା ପାଇଁ ତ୍ୟାଗ କରିଥିବା ପ୍ରକୃତିକୁ ସମ୍ମାନ ଦିଏ ନାହିଁ। କ'ଣ କହିବେ ସୁବାଷ ସାର? ହଁ, ଆଜିର ଯୁଗରେ ଏହା ଏକ ପ୍ରଣିଧାନ ଯୋଗ୍ୟ ବିଷୟ ନିଶ୍ଚିତ ଭାବରେ। ସେ ଆମର ଘରର ମାତା ହୁଅନ୍ତୁ, ଗୃହିଣୀ ହୁଅନ୍ତୁ ବା ଭଉଣୀ ହୁଅନ୍ତୁ ବା ଦେଶରେ ଆମ ପାଇଁ ବଳିଦାନ ଦେଉଥିବା ସୀମାନ୍ତରେ ସୈନିକ ହୁଅନ୍ତୁ, ତେଣୁ ସେ ଦେଶ ପାଇଁ ଯେ ବଳିଦାନ ଦେଉଛି ସୈନିକ, ସେ ତା ଘର ଦ୍ୱାର ଛାଡ଼ି ନିଜର ପରିବାରକୁ ଛାଡ଼ି ସିଏ ବହୁତ ଦୂରରେ ଯାଇକି ରହିଛି, ପ୍ରାନ୍ତରେ ରହିଛି, ଦେଶାନ୍ତରରେ ଯାଇକି ରହିଛି ଏବଂ ସେ ଦେଶ ପାଇଁ ପ୍ରାଣବଳି ଦେବାକୁ ମଧ୍ୟ ପ୍ରସ୍ତୁତ ହୋଇକି ଅଛି। ସେଭଳି ମଧ୍ୟ ଘରେ ଆମର ଯେଉଁ ମାଆ ରହିଛନ୍ତି ବା ଆମର ସ୍ତ୍ରୀ ରହିଛନ୍ତି ବା ଭଉଣୀ ରହିଛନ୍ତି, ସେମାନେ ସଦାସର୍ବଦା ପ୍ରସ୍ତୁତ ହୋଇକି ରହିଛନ୍ତି ଯେ ଘରର ଅନ୍ୟମାନଙ୍କ ପାଇଁ ସେବା ଯୋଗାଇ ଦେବା ପାଇଁ। ତେଣୁ ଆମେ ଯଦି ଦୁଇଟି ଆମେ ଲକ୍ଷଣ ଦେଖିବା, ଏଠି ସେମାନେ ନିଜର କଥା ନ ଭାବି ସେ ଦେଶ ପାଇଁ ସେ ଜଣେ ବଳି ଦେଉଛି ସୈନିକ ଯାଇକି, ସେଠି ସିଏ ନିଜ କଥା ଚିନ୍ତା କରୁଛି ଯେ ମୋର କ'ଣ ହେବ, ମୋର ପରିବାର କ'ଣ ହେବ, ମୋର ପିଲା କ'ଣ ହେବ, ମୋର ଭବିଷ୍ୟତ କ'ଣ ହେବ, କିନ୍ତୁ ସେ ଦେଶ ହେଉଛି ତା'ର ଭବିଷ୍ୟତ, ଦେଶର ସୁରକ୍ଷା ହେଉଛି ତା'ର ଭବିଷ୍ୟତ, ଇଏ ହେଉଛି ମହାନ ତ୍ୟାଗ ଦେଶ ପାଇଁ। ଆଜି ମନୁଷ୍ୟ ତା'ର ସେ ତ୍ୟାଗକୁ ଭୁଲି ଯାଉଛି ଏବଂ ସେ ସମ୍ପର୍କକୁ ମଧ୍ୟ କାଟି ଦେଉଛି ଏବଂ ସେ ଯେଉଁ ଆମର ରହିଛି ତ୍ୟାଗର ଯେଉଁ ପରିଭାଷା ଯେଉଁ ରହିଛି ପ୍ରକୃତରେ ନିଃସ୍ୱାର୍ଥପର ସେବା ଏଇଠି ତେନ ତେକ୍ତେନ ଭୁଞ୍ଜି ଥାହା ମା ଗୃଧଃ କଶ୍ୟ ସିଦ୍ଧନ ଈଶାବାସ୍ୟ ମିଦମ୍ ସର୍ବମ ଯତ୍କିଞ୍ଚ ଜଗତ୍ୟାମ ଜଗତ୍ ତେନ ତେକ୍ତେନ ଭୁଞ୍ଜି ଥାହା ମା ଗୃଧଃ କଶ୍ୟ ସିଦ୍ଧନ। ଈଶାବାସ୍ୟ ଉପନିଷଦରେ ଏ କଥା ପ୍ରଥମ ମନ୍ତ୍ରରେ କୁହାଯାଇଛି ଯେ ଆମେ ତ୍ୟାଗର ସହିତ ଭୋଗ କରିବା, ତ୍ୟାଗ କରିବା ତାପରେ ତ୍ୟାଗ ସହିତ ମଧ୍ୟ ଭୋଗ କରିବା, ତେଣୁ ପ୍ରକୃତରେ ତ୍ୟାଗ କଲେ ହିଁ ଭୋଗ। ଏଇଠି ଗୋଟେ କଥା କିନ୍ତୁ ପୁଣି ଆଲୋଚନାକୁ ଏଇଥିପାଇଁ ଆସିବା, ତ୍ୟାଗ କଲେ ଯଦି ସ୍ୱୀକୃତି ମିଳୁନାହିଁ, ତ୍ୟାଗ କଲେ ଆମ ତ୍ୟାଗର ଯଦି କିଛି ମୂଲ୍ୟ ରହୁନାହିଁ, ଆମ ତ୍ୟାଗର କୌଣସି ପ୍ରତିଦାନ ରହୁନାହିଁ, ତାହେଲେ ଆମେ ତ୍ୟାଗ କରିବା କାହିଁକି, ବରଂ ତାକୁ ନିଜ ପାଇଁ ବ୍ୟବହାର କରି ନିଜେ ଯେତିକି ପାରିବା ସୁଖ ଆନନ୍ଦରେ ରହିବା। କ'ଣ କହିବେ ଚିଦାତ୍ମିକା ମ୍ୟାଡ଼ାମ? ତ୍ୟାଗ ମୁଁ ଆପଣଙ୍କୁ କହିଛି ପରିଭାଷା ଗୋଟେ ଅଲଗା, ଯେମିତି କହନ୍ତି ଭଗବାନ କହିଛନ୍ତି କର୍ମ କର, ଫଳ ଡେଫିନେଟଲି ପଛରେ ଆସିବ, ଯଦି ଆପଣ ଆଚ୍ଛା କର୍ମ ମାନେ ଭଲ କର୍ମ କରିଛନ୍ତି ଫଳ ଆସିବ ଡେଫିନେଟଲି। କିନ୍ତୁ ସେଇଥିପାଇଁ କି ତ୍ୟାଗର ଗୋଟେ ପରିଭାଷା ଯେଉଁଟା ଭଲ ପାଇବା ହୁଏ ସେଇଟା କେବେ ମଣିଷ ବନ୍ଦ କରେନି, କାରଣ ମଣିଷର ଗୋଟେ ଭାବାର୍ଥ ରହେ ଯେ ତ୍ୟାଗ ଯଦି ମୁଁ କିଛି କରୁଛି, କିଛି ଭଲ କାମ ପାଇଁ କରୁଛି, ତା'ର ଫଳ ମୋତେ ଦିନେ ନା ଦିନେ ନିଶ୍ଚୟ ଅଟୋମେଟିକଲି ଭଗବାନଙ୍କ ଆଶୀର୍ବାଦରୁ ମିଳିବ। ତ ଏଇଟା ମଣିଷ ସେହି ଅନୁସାରେ କଣ୍ଟିନ୍ୟୁ କରିଚାଲେ। ତ ଆପଣ ଦେଖିଥିବେ କେତେବେଳେ ଫ୍ୟାମିଲିରେ, ଆଉ ଏଇଟା ଗୋଟେ ଘର ଘରକା କାହାଣୀ ମଧ୍ୟ ଏବେ ହେଇଗଲାଣି, କେତେବେଳେ କ'ଣ ହୁଏ, ବେଳେବେଳେ ଦେଖୁଛନ୍ତି ଗୋଟେ ସ୍ୱାମୀ ସ୍ତ୍ରୀ, ସ୍ୱାମୀକୁ ଗୋଟେ ବହୁତ ବଢ଼ିଆ ଚାକିରି ମିଳିଛି, ତା'ର ପଦୋନ୍ନତି ହେଇଚାଲିଛି, ବହୁତ ମାନେ ଭଲ ମାନେ କ'ଣ କରନ୍ତି ମୋଟା ଅଙ୍କର ଦରମା ପାଉଛି, ଘର ପରିବାରକୁ ଚଳିଛି, ଗୋଟେ ଷ୍ଟାଟସ୍କୁ ମେଣ୍ଟେନ୍ କରିଛି, ସେତେବେଳେ ତା ସ୍ତ୍ରୀଟି କହୁଛି ମୋର ଗୋଟେ ଇଚ୍ଛା ଅଛି, ମୋର ପ୍ୟାସନ୍ ଏଇଟା ଅଛି, ମୁଁ ଏଇଟା କରିବାକୁ ଚାହୁଁଛି, ସେତେବେଳେ ସେ ସ୍ତ୍ରୀକୁ ସାନ୍ତ୍ୱନା ଦେଉଛି, ଆରେ ମୁଁ ଅଛି, କିଛି ବ୍ୟସ୍ତ ନାହିଁ, ୟୁ ଷ୍ଟାର୍ଟ, ତମେ କାମ ଆରମ୍ଭ କର। କିନ୍ତୁ ସେଇ ପୁରୁଷଟା ଯେତେବେଳେ ସିଏ ଚାହୁଁଛି କି ନାହିଁ ମୁଁ ଏଇ କାମ କରୁଛି, ମୋର ତ ବହୁତ ପଇସା ରୋଜଗାର କରୁଛି, କିନ୍ତୁ ମୋର ଯେହେତୁ ଏଇ ମୋର ପ୍ୟାସନ୍ ହେଉଛି ଗୋଟେ ଅଲଗା, ମୁଁ ଏଇ କାମ ଏଇଟା ହେଉଛି ମୋ କର୍ମସ୍ଥଳୀ, କିନ୍ତୁ ମୋର ଭଲ ପାଇବା ଗୋଟେ ଏଇ କାମରେ ଅଛି, କିନ୍ତୁ ମୁଁ ସେଇ କାମକୁ ଗଲେ ମୁଁ ନା ପରିବାରକୁ ଚଳେଇ ପାରିବି, ନା ମୋର ପଛରେ କିଏ ଜଣେ ମୋତେ କହିବ ଯେ ନାଇଁ ରେ ବାବା ତୁ କରିଚାଲ ମୁଁ ଅଛି। ତ ସେଇଟା ଯେତେବେଳେ ମଣିଷ ପଡ଼ାଉରେ ଆସିଯାଏ ସେତେବେଳେ ସେ କ'ଣ କରେ, ଯେଉଁ ତ୍ୟାଗଟା କରେ ସିଏ ତା'ର ୱାଇଫ୍ ପାଇଁ କରେ, କି ସେଇ ସେଇଭଳି ପରିସ୍ଥିତିରେ ସିଏ ତା'ର ଭଉଣୀ ପାଇଁ କରିପାରେ କି ମା ପାଇଁ କରିପାରେ। ସୋ ସବୁବେଳେ ହେଉଛି ଠିକ ଅଛି ପରିବେଶ ପରିସ୍ଥିତି, ଶୁଣନ୍ତୁ ମ୍ୟାଡ଼ାମ, ପରିବେଶ ପରିସ୍ଥିତି କାହାକୁ କେମିତି କେଉଁଠି ବାଧ୍ୟ କରେ ଏବଂ ସେ ବାଧ୍ୟବାଧକତାରେ ପଡ଼ି ନିଜର ଅଲଗା ଅଲଗା ପ୍ରକାରର କାମ ସିଏ ବାଛେ। କିନ୍ତୁ ମୁଁ ଗୋଟେ ପ୍ରଶ୍ନ ଏଇଠି ପଚାରିବାକୁ ଚାହୁଁଛି, ମୁଁ ଗୋଟେ ଇଣ୍ଟରଭ୍ୟୁ ଦେବାକୁ ଗଲି, ପାଞ୍ଚ ଜଣ ଆଶାୟୀ ପ୍ରାର୍ଥୀଙ୍କ ଭିତରୁ ମୁଁ ଜଣେ, କିନ୍ତୁ ମୁଁ ଯୋଗ୍ୟ ବିବେଚିତ ହେଲି, ମୁଁ ମୋ ପରେ ଯିଏ ଅଛି ସିଏ ଟିକିଏ ମୋ ଠାରୁ ଆର୍ଥିକ ଦୁର୍ବଳ, ମୁଁ କ'ଣ ସେଇଠି ତ୍ୟାଗ କରିଦେବି? ନାଇଁ, ସେଇ ପିଲାଟି ଚାକିରି କରୁ, ପାଞ୍ଚ ଜଣଙ୍କ ଭିତରୁ ମୁଁ ନିଜକୁ ୱିଡ୍ର କରି ଆଣୁଛି। ନୁହେଁ ଯେ ସେଠି ତମେ ଭାବିବ ଯେ ଗୋଟିଏ ଚାକିରି ତାକୁ ତମେ ସାହାଯ୍ୟ ଅଲଗା ବାଟରେ କରିପାରିବ, ଯଦି ନିଜେ ଭାବୁଛ ଗୋଟେ କର୍ମସ୍ଥଳୀକୁ ଯାଉଛେ, ପ୍ରଥମେ ହେଉଛି ସେଠି ରହିଲେ ଆକାଉଣ୍ଟେବିଲିଟି, ହୁଏ ମୁଁ ଏଇ ଯେଉଁ
ଜାଗାରେ ଚାକିରି କରିବାକୁ ଯାଉଛି, ମୁଁ ମୋର ସେତିକି ଡେଲିଭରେବଲ୍ ଦେଇପାରିବି କି ନାହିଁ? ଆପଣ କହିବାକୁ ଚାହିଁଲେ ଯେ ଯଦି ପାଞ୍ଚଟି ପୋଷ୍ଟ ଅଛି ଆଉ ମୁଁ ହିଁ ଯୋଗ୍ୟ କ୍ୟାଣ୍ଡିଡେଟ୍, ମୋ ଠାରୁ ଜଣେ ଆର୍ଥିକ ଅନଗ୍ରସର ଥାଉ, ସମାଜର ଦୁର୍ବଳ ସ୍ତରରେ ଥାଉ, ମୁଁ ହିଁ ସେଇଟା ପାଇବା ଦରକାର, କାରଣ ମୁଁ ଯଦି ତ୍ୟାଗ କରେ ତାହେଲେ ମୋ ଠାରୁ ବୋକା କେହି ନାହାନ୍ତି। ଆମେ ସଂସାରରେ ବଞ୍ଚୁଥିଲା ବେଳେ ଅନେକ ସମୟରେ ପୁରାଣ ଶାସ୍ତ୍ରର ଉଦାହରଣ ମଧ୍ୟ ଶୁଣିଛେ, ଏପରିକି ଶୁଣିଛେ ବୃତ୍ରାସୁରକୁ ନିଧନ କରିବା ପାଇଁ ନିଜ ଜୀବନକୁ ବଳିଦାନ ଦେଇ ଜଣେ ଋଷି ନାମ ତାଙ୍କର ଦଧିଚି, ସେ ତାଙ୍କର ଅସ୍ଥି ଦାନ କଲେ, ସେଥିରେ ବଜ୍ର ପ୍ରସ୍ତୁତ ହେଲା ଏବଂ ସେଥିରେ ସେ ରାକ୍ଷସର ନିଧନ ହେଲା। କିନ୍ତୁ ଏଇଠି ପଚରାଯାଇପାରେ ଦଧିଚି କ'ଣ ପାଇଲେ? ହଁ, ଏଇଠି ସେ ପ୍ରକୃତରେ ଆମେ ଯେଉଁ ତ୍ୟାଗର ଯେଉଁ ପରିଭାଷା କଥା ଚିନ୍ତା କରୁଛେ ବା ତ୍ୟାଗର ସ୍ତରକୁ ଆମେ ଦେଖିବାକୁ ପଡ଼ିବ। ସିଏ ଗୋଟେ ସମାଜର ଉନ୍ନତି କରିବାର, ଗୋଟେ ପରିବାରର ଉନ୍ନତି କରିବାର ଏବଂ ସାମଗ୍ରିକ ଭାବରେ ସମାଜୋତ୍ତର କଲ୍ୟାଣ ମାନେ ଜଗତର କଲ୍ୟାଣ ପାଇଁ। ତେଣୁ ଆମେ ଛୋଟିଆ ପରିଭାଷା ଯଦି ଦେଖିବା ତ୍ୟାଗର, ତାହେଲେ ସେଇଟା ପରିବାରକୁ ସୀମିତ, ଆଉ ଟିକିଏ ବଡ଼ ଭାବରେ ଯଦି ପରିସରକୁ ତାକୁ ବୃଦ୍ଧି କରିବା ତାହେଲେ ଆମର ପାରିପାର୍ଶ୍ୱିକ ପରିବେଶ ଏବଂ ରାଜ୍ୟ ତଥା ଦେଶର କଥା ଆମେ ଚିନ୍ତା କରିବା। ଯଦି ଆଉ ଟିକିଏ ତା'ର ତ୍ୟାଗର ପରିସରକୁ ବୃଦ୍ଧି କରିବା ତାହେଲେ ଜଗତ କଲ୍ୟାଣ କଥା କହିବା। ତେଣୁ ଯେତେବେଳେ ଜଗତରେ ଅଧର୍ମ ବ୍ୟାପୁଛି, ଯଦି ଜଣଙ୍କର ତ୍ୟାଗ ସ୍ୱୀକୃତି ବଳରେ ଜଣେ ଯଦି ତ୍ୟାଗ କରିପାରୁଛି, ତାହା ମଧ୍ୟ ଜଗତର କଲ୍ୟାଣ ପାଇଁ ଉଦ୍ଦିଷ୍ଟ ହୋଇପାରୁଛି, ତାହାକୁ ମଧ୍ୟ ସେ ସ୍ୱୀକାର କରୁଛି ଏବଂ ସେଇଭଳି ସ୍ତରରେ ଆମକୁ ଦେଖିବାକୁ ପଡ଼ିବ। ସେ ତ୍ୟାଗର ମହତ୍ତ୍ୱ ଆପେ ଆପେ ରହିଛି, ତାଙ୍କର ପୁଣ୍ୟ ପ୍ରାପ୍ତି ନିଶ୍ଚୟ ସେଥିରେ ସନ୍ଦେହ ନାହିଁ। ଏବଂ ଭଗବାନ ଯେଉଁ ସୃଷ୍ଟି ରଚନା କରିଛନ୍ତି ଯେ ଦୁଷ୍ଟ ଦମନ କରିବା ପାଇଁ ଏବଂ ସାଧୁମାନଙ୍କୁ ରକ୍ଷା କରିବା ପାଇଁ ଧର୍ମ ସଂସ୍ଥାପନାର ଥାଏ ସମ୍ଭବାମୀ ଯୁଗେ ଯୁଗେ, ଏଇ କଥାଟା ଆମର ଯୁଗ ଯୁଗରେ ପ୍ରବର୍ତ୍ତମାନ ହୋଇଆସିଛି। ତେଣୁ ଦୁଷ୍ଟମାନଙ୍କୁ ଦଳନ କରିବା ପାଇଁ ଯଦି ଦଧିଚି ତାଙ୍କର ଦେହରୁ ତାଙ୍କର ଅସ୍ଥି ଯଦି ତ୍ୟାଗ କରିପାରିଲେ ଏବଂ ସେଥିରେ ବଜ୍ର ପ୍ରସ୍ତୁତ ହୋଇପାରିଲା, ବୋଧ ହୁଏ ୟାଠାରୁ ବଳି ବଡ଼ ତ୍ୟାଗ କେହି କରିନାହାନ୍ତି ଏବଂ ଏହା ନିହାତି ଭାବରେ ଏକ ପ୍ରଶଂସା ଯୋଗ୍ୟ କାର୍ଯ୍ୟ। ଏହାଠାରୁ ବଳିକି ଆଉ ତ୍ୟାଗର ପରିଭାଷା ଆମେ ଆଉ କିଛି ପାଇପାରିବା ନାହିଁ, ଉଦାହରଣ ଆଉ ଅଲଗା ବିଲକ୍ଷଣ ଉଦାହରଣ ତ୍ୟାଗର ପରିଭାଷା ଆଉ କିଛି ପାଇପାରିବାନି। ଠିକ୍ ଅଛି, ମୁଁ ଆପଣଙ୍କ ପାଖକୁ ଫେରିବି। ଚିଦାତ୍ମିକା ମ୍ୟାଡ଼ାମ, ଆପଣ ଖାଇ ବସିଛନ୍ତି, କୁହାଯାଉଛି ଘର ଦୁଆର ମୁହଁରେ ଯଦି ଜଣେ କିଏ ଡାକିଲା ଯେ ମୋତେ କିଛି ଖାଇବାକୁ ମିଳୁ, ମୁଁ କିଛି ଦିନରୁ ଖାଇ ନାହିଁ, ଆପଣ ନିଜର ବାଢ଼ିଲା ଖାଦ୍ୟକୁ ବି ତା ହାତକୁ ଟେକି ଦିଅନ୍ତୁ, ଗୋଟିଏ ଦିନର ଭୋଜନ, ଗୋଟିଏ ଓଳିର ଭୋଜନ ଆପଣ ତ୍ୟାଗ କରିଦେଲେ ଆପଣଙ୍କର ବଡ଼ କ୍ଷତି କିଛି ହେବନି। ସତରେ କ'ଣ ୟାକୁ ତ୍ୟାଗରେ ଗଣିବା? ଆଉ ଏ ତ୍ୟାଗ କରୁଥିବା ବ୍ୟକ୍ତି ବୋକା ନୁହେଁ ବୋଲି ଆମେ କହିବା? ଜମା ନୁହେଁ, ବୋକା ନୁହେଁ। କାରଣ କଥା ହେଉଛି ତ୍ୟାଗର ଗୋଟେ ସାଟିସ୍ଫ୍ୟାକ୍ସନ୍, ନିଜର ଆତ୍ମାର ଶକ୍ତି। ଯଦି ଖାଇବା ପାଖରେ ବସିଛନ୍ତି, ଗୋଟେ ଭୁକିଲା ଲୋକ ଆପଣଙ୍କ ପାଖରେ ଆସୁଛି, ପ୍ରଥମେ ତାକୁ ଦାନ କରିବା ଦରକାର। ସେ ହେଉଛି ମହତ୍ ଅନ୍ନଦାନ, ମହତ୍ ଦାନ ସେଇଥିପାଇଁ କୁହାଯାଏ। କାରଣ ଯଦି ମଣିଷ କେତେବେଳେ ସ୍ୱାର୍ଥପର ଯେତେବେଳେ ହୁଏ, ସେ ସାକ୍ରିଫାଇସ୍ କଥା ଚିନ୍ତା କରେନି। ସେଥିପାଇଁ ଯେତେବେଳେ ତ୍ୟାଗ ମନୋଭାବ ଆସେ, ମଣିଷ ସ୍ୱାର୍ଥ କଥା ପ୍ରଥମେ ଚିନ୍ତା କରିବେନି। ଯେମିତି ମୁଁ ଆପଣ ଟିକେ ସମୟ ପୂର୍ବରୁ ସୁଭାଷ ସାର୍ଙ୍କୁ ପଚାରିଲେ ଦଧିଚି, ଆପଣ କ'ଣ ଭାବୁଛନ୍ତି ଦଧିଚିଙ୍କର ଏତେ ସନ୍ନ୍ୟାସ ଥିଲେ ଆପଣ ଦଧିଚିଙ୍କ ନାଁଟା କାହିଁ ମନେ ରଖିଛନ୍ତି? କାରଣ ଆମର ବଡିର ଆମେ ସମସ୍ତେ ଜାଣିଛେ ଦିନେ ନା ଦିନେ ଆମେ ସଂସାରରୁ ଯିବେ, କିନ୍ତୁ ଆତ୍ମା ଆମର ରହିବ। ତାଙ୍କର ଏହି ତ୍ୟାଗ ଯୋଗୁଁ ଆପଣ ଦଧିଚିଙ୍କ ନାଁଟା ଆଜି ଧରିଲେ। ସମୟ ତ ସରି ଆସୁଛି, ଗୋଟିଏ ମିନିଟ୍ରେ ଆପଣଙ୍କ ଠାରୁ ଶେଷ କଥା ଶୁଣିବାକୁ ଚାହିଁବି। ଏଇ ଯେଉଁ କଥା ଯେ ପ୍ରକୃତରେ ନିଜର ମନୋଭାବକୁ ନେଇ ଆପଣ ଯଦି ଅନ୍ୟମାନଙ୍କ ପାଇଁ ବଞ୍ଚିବା ଶିଖିଲେ, ସେଇଟା ତ୍ୟାଗ, ଆଉ ସେଇଟା ହେଉଛି ଭଲ ବଞ୍ଚିବାର କୌଶଳ। ଏଇ କଥାକୁ କ'ଣ ଆପଣ ଏକମତ ହେବେ? ମୁଁ ଏକମତ ହେବି, କିନ୍ତୁ ତା'ର ପରିଭାଷା ଯେଉଁ କଥା କୁହାଗଲା ଆମର ଏକମତ ସହିତ ମଧ୍ୟ ମୁଁ ମୋର ନିଜର ମତ ରଖିବି ଯେ ଆମେ ତ୍ୟାଗ ଯେତେବେଳେ କରୁଛେ ଆମେ ସ୍ୱାର୍ଥକୁ ରଖିକି କରୁଛେ ନା ସ୍ୱାର୍ଥ ବାହାରକୁ ଯାଇ କରୁଛେ? ତେଣୁ ଆମର ସ୍ୱାର୍ଥ ସାଧନ ହୋଇସାରିଲା ପରେ ଆମେ ତ୍ୟାଗ କରିବା ଗୋଟେ ପ୍ରକାର ତ୍ୟାଗ, ଏବଂ ସ୍ୱାର୍ଥ ରହିତ ହୋଇକି ସାଧନ ଯଦି ଆମେ ତ୍ୟାଗ କରୁଛେ ସେ ଆଉ ଗୋଟେ ପ୍ରକାର ତ୍ୟାଗ। ଦୁଇ ପ୍ରକାର ତ୍ୟାଗ ଏଇଠି ଆମେ ଦେଖିବା। ତେଣୁ ଯେଉଁଠି ମୋର ସ୍ୱାର୍ଥ ନିହିତ ଅଛି ମୁଁ ସେଇଠି ଯଦି ତ୍ୟାଗ କରୁଛି, ସେଇ ତ୍ୟାଗ ଏତେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ନେଇପାରୁନାହିଁ। କିନ୍ତୁ ଯେଉଁଠି ମୋର ସ୍ୱାର୍ଥ ରହିତ ତ୍ୟାଗ ରହୁଛି, ମୋର କିଛି ସ୍ୱାର୍ଥ ନାହିଁ କିନ୍ତୁ ମୁଁ ତ୍ୟାଗ କରୁଛି, ସେହି ତ୍ୟାଗଟା ତା'ଠାରୁ ଉଚ୍ଚତର ସ୍ଥାନ ଗ୍ରହଣ କରିବ। ଯେମିତି ଉଦାହରଣତଃ ମୁଁ ନିଜର କିଛି ପରିମାଣର କିଛି ଧନ ମୁଁ ପ୍ରାପ୍ତି ହେଉଛି, ମୁଁ ଧନ ତ୍ୟାଗ କଲି, ମୁଁ ଗୋଟେ ମୋର ଗାଁରେ ଗୋଟେ ସ୍କୁଲଟେ ତିଆରି କରିଦେଲି, ମୁଁ ଗୋଟେ କଲେଜଟି ତିଆରି କରିଦେଲି, ବା ପ୍ରାଚୀନ କାଳରେ ରାଜାମାନେ ଗୋଟେ କୂଅ ଖୋଳି ଦେଉଥିଲେ, ପୁଷ୍କରିଣୀ ଖୋଳି ଦେଉଥିଲେ ଏବଂ ଗୋଟେ ପାନ୍ଥଶାଳା ମଧ୍ୟ ନିର୍ମାଣ କରିଦେଉଥିଲେ। ତେଣୁ ସେମାନଙ୍କର ରଜାମାନଙ୍କର ସେତେବେଳେ ଥିଲା କିଛି ସ୍ୱାର୍ଥ ସହିତ ଲୋକମାନଙ୍କର ସେବା କରିବା, ତେଣୁ ସେବା ମନୋବୃତ୍ତି ରହିବା ଦରକାର। କିନ୍ତୁ
ବର୍ତ୍ତମାନ ଯୁଗରେ ତ ଗୋଟେ ମନୁଷ୍ୟ ସେତିକି କଥା କରିପାରିବନି, କିନ୍ତୁ ମନୁଷ୍ୟ ଏତିକି କରିପାରିବ ଯେ ଆମେ ପ୍ରତିଦିନର ଖାଦ୍ୟରୁ କିଛି ଖାଦ୍ୟ ଆମେ ସବୁ ସମ୍ପୂର୍ଣ୍ଣ ଖାଦ୍ୟ ନ ଦେଇପାରେ, ଆମେ ଯେଉଁମାନେ ଅଛନ୍ତି ଭୋକିଲା ଅଛନ୍ତି ଆମେ ଅନ୍ତତଃ ଭାବରେ କିଛି ପଶୁ ପକ୍ଷୀ କୀଟପତଙ୍ଗ ସେମାନଙ୍କ ପାଇଁ କିଛି ପରିମାଣର ଖାଦ୍ୟ ଆମେ ଦେଇପାରିବା, ଯେମିତି ପାରାମାନଙ୍କ ପାଇଁ ଆମେ କିଛି ମୁଢ଼ି ଦେଇପାରିବା, କିଛି ଚାଉଳ ଦେଇପାରିବା ସକାଳୁ, କିଛି ଚଣା ବୁଟ ଦେଇପାରିବା, ସେମାନେ ମଧ୍ୟ ଖାଇପାରିବେ। ଏଇଟା ଗୋଟେ ପ୍ରକାର ସେବା, ଗୋଟେ ପ୍ରକାର ତ୍ୟାଗ। ଆମେ ସମ୍ପୂର୍ଣ୍ଣ ଆମର ସ୍ୱାର୍ଥ ଏଥିରେ ବାଧା ପଡ଼ୁନି, କିନ୍ତୁ ଆମେ କିଛି ପରିମାଣର ଅଂଶ ସେମାନଙ୍କୁ ଦେଇପାରୁଛେ। ତେଣୁ ଏଇ ଦୁଇ ସ୍ତର ତ୍ୟାଗର ଦେଖିବାକୁ ପଡ଼ିବ, ଯେ ସ୍ୱାର୍ଥ ରହିତ ତ୍ୟାଗ ଏବଂ ସ୍ୱାର୍ଥ ଜଡ଼ିତ ତ୍ୟାଗ। ତେଣୁ ସ୍ୱାର୍ଥ ରହିତ ବହୁତ ସୁନ୍ଦର କଥା ଆପଣ କହିଲେ, ମୁଁ ଚିଦାତ୍ମିକା ମ୍ୟାଡ଼ାମଙ୍କ ପାଖକୁ ଆସିବି, ସମୟ ମୋର ସରି ଆସୁଛି। ମ୍ୟାଡ଼ାମ ଏକ ମିନିଟ ଭିତରେ ଆପଣ ନିଜର ଶେଷ କଥା କୁହନ୍ତୁ। ବଡ଼ ସୁନ୍ଦର କଥାଟିଏ ଆମେ ଶୁଣିଲେ ଯେ ସ୍ୱାର୍ଥ ରହିତ ତ୍ୟାଗ ତାହା ଉନ୍ନତତର, ସ୍ୱାର୍ଥଯୁକ୍ତ ତ୍ୟାଗ ଆଜିକାଲି ଦେଖେଇ ହେଇ ଲୋକ କରୁଛନ୍ତି, କ'ଣ କହିବେ ଆପଣ? ଠିକ୍ କଥା କହୁଛନ୍ତି। ଆଜିକାଲି ଯେଉଁ କଲେ ସାକ୍ରିଫାଇସ୍ର ତ୍ୟାଗର ଗୋଟେ ଦୁଇଟା ପରିଭାଷା ହେଇଯାଇଛି। ସବୁଠୁ ହେଉଛି ଗୋଟେ ଗୋଟେ ଲାଇନ୍ କହିବି ଆପଣଙ୍କୁ, ସର୍ଭିସ୍ ବିୟଣ୍ଡ ଦ ସେଲ୍ଫ, ସେଇଟା ହେଉଛି ପ୍ରକୃତ ତ୍ୟାଗ। ଯେତେବେଳେ ନିଜ କଥା ଆପଣ ଚିନ୍ତା କରନ୍ତିନି, ଆପଣ ପରକୁ ଯାହାକୁ ଭଲ ପାଆନ୍ତି ତାଙ୍କ ପାଇଁ ହିଁ ଆପଣ ତ୍ୟାଗଟା କରନ୍ତି। ସୋ ମଣିଷ ତ୍ୟାଗରେ ଗୋଟେ ନିଜର ସାଟିସ୍ଫାକ୍ସନ୍ ରହେ, ଆଉ ସାଟିସ୍ଫାକ୍ସନ୍ ପାଇଁକି ଯଦି ଆପଣଙ୍କ ଆତ୍ମା ତୃପ୍ତି ହେଉଛି, ଡେଫିନେଟ୍ଲି ଆପଣ ତ୍ୟାଗ କରିବା ଦରକାର। ଆଉ ଯେଉଁ ଖାଦ୍ୟ କଥା କହିଲେ, ଆମର ହଙ୍ଗର ଫ୍ରି ଓଡ଼ିଶା ଇନିସିଏଟିଭ ଆପଣ ଜାଣିଥିବେ, ଆମେ ଯେଉଁ କୋଭିଡ଼ ଟାଇମ୍ରେ ଲୋକମାନେ ଖାଇବାକୁ ପାଉନାହାନ୍ତି, ସୋ ସେଥିପାଇଁକି ଆମକୁ ଗୋଟେ ଡ୍ରାଇଭ୍ ଚାଲିଛି ଯେ ଡ୍ରାଏ ରେସନ୍, ଶୁଖିଲା ଖାଦ୍ୟ କେମିତି ଆମେ ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରିବୁ। ଯେତେବେଳେ ପହଞ୍ଚୁଛୁ ଆମେ ସେତେବେଳେ ତ୍ୟାଗ କଥା ଚିନ୍ତା କରୁନୁ, ଆମେ ଦେଖୁଛୁ ଗୋଟେ ଲୋକ ଏହାଦ୍ୱାରା ତାଙ୍କର ଜୀବନ ରହିପାରୁଛି କି ନାହିଁ, ଆଉ ସେ କାହାର ଖୁସିର ଆପଣ ରିଜିନ୍ ହେଇପାରୁଛି କି ନାହିଁ, ମାନେ ତାଙ୍କ ମୁହଁରେ ଯଦି ହସ ଫୁଟେଇ ପାରୁଛନ୍ତି, ସେଇଟା ଗୋଟେ ଆତ୍ମତୃପ୍ତି, ଆତ୍ମବୋଧ ଯେଉଁ କୁହନ୍ତି। ତ୍ୟାଗର ପରିଭାଷା, ପ୍ରକୃତ ପରିଭାଷା ହେଉଛି ଯଦି ଆତ୍ମବୋଧ, ପରକୁ ଯଦି ଶାନ୍ତି ଦେଇକି ଖୁସି ଦେଇ ଯଦି କରିପାରୁଛନ୍ତି, ତାକୁ ହିଁ କୁହନ୍ତି ପ୍ରକୃତ ତ୍ୟାଗ। ଯେଉଁଟାକି ଆମର ରାମାୟଣ ମହାଭାରତ ପୁରାତନ ଜାଗାରୁ ମାଇଥୋଲୋଜି ବି ସେୟା କହିଛି। ଆଜି ବି ଯେଉଁମାନେ କରୁଛନ୍ତି ପ୍ରକୃତ, ସେ ଯେଉଁଠୁ କୁହନ୍ତି ଦେଖାଣିଆ ପାଇଁକି ଯେଉଁ କରନ୍ତି, ତାକୁ ତ୍ୟାଗ କୁହାଯାଏନି। ସେ ତ ଗୋଟେ ସୋସିଆଲ ଗୋଟେ ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁକି ସୋସିଆଲ ମିଡ଼ିଆରେ କୁହନ୍ତି। ଯିଏ ପ୍ରକୃତ ତ୍ୟାଗ କରେ ସେ ଦେଖା କଥା ଚିନ୍ତା କରେନି, ସେ ଭାବେ ମୁଁ କେମିତି ଯାହା ପାଇଁ ତ୍ୟାଗ କରୁଛି ତା ମୁହଁରେ ମୁଁ ହସଟା ଫୁଟେଇ ପାରିଲି କି ନାହିଁ। ସେଇଟା ହେଉଛି ପ୍ରକୃତ ପରିଭାଷା ତ୍ୟାଗ ମୋ ମତରେ। ଠିକ୍ ଅଛି, ସମୟ ଆଜି ପାଇଁ ସରି ଆସିଛି। ଆପଣମାନେ ଆମ ଗହଣରେ ରହି ବଡ଼ ସୁନ୍ଦର ଆଲୋଚନା କରିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ସୁବାସ ସାର୍ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ନମସ୍କାର। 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 ଚିଦାତ୍ମିକା ମ୍ୟାଡ଼ାମ ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ, ନମସ୍କାର। ନମସ୍କାର। ଶୁଣିଲେ ତ ଆପଣମାନେ, ତ୍ୟାଗ ସ୍ୱୀକାର କରିବା କୌଣସି ସମୟରେ, ନା ପ୍ରାଚୀନ କାଳରେ ନା ବର୍ତ୍ତମାନ କାଳରେ, ବୋକାମି ବୋଲି ଗଣାଯାଇପାରିବ ନାହିଁ। ତ୍ୟାଗ ଏଇଥିପାଇଁ ସ୍ୱୀକାର କରାଯାଏ ଯେ ଆମେ ପ୍ରତ୍ୟେକଙ୍କ ପାଇଁ ବଞ୍ଚିବା ଶିଖିବା, ଏହାଦ୍ୱାରା ସମାଜ, ଏହାଦ୍ୱାରା ସମଗ୍ର ଜଗତ, ଏହାଦ୍ୱାରା ସମଗ୍ର ସୃଷ୍ଟି ସୁନ୍ଦର ହେବ। ପ୍ରକୃତି ସେମିତି ତିଆରି କରିଛି ଆମମାନଙ୍କୁ, ପ୍ରତ୍ୟେକଙ୍କ ପାଇଁ ତ୍ୟାଗ ସ୍ୱୀକାର କରି ବଞ୍ଚିବେ ବିନା ସ୍ୱାର୍ଥରେ, ତାହେଲେ ଜୀବନ ସୁନ୍ଦର ହେବ, ଆନନ୍ଦମୟ ହେବ। ହଉ, ସମୟ ସରିଛି, ମୋତେ ବିଦାୟ ଦିଅନ୍ତୁ, ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।